ଦୁର୍ଦ୍ଦିନରେ ବାଉଁଶ କାରିଗର ନା ମିଳୁଛି ପ୍ରୋତ୍ସାହନ ନା ରୋଜଗାରର ପନ୍ଥା। କରୋନା ପରଠୁ ଯେମିତି ଅନ୍ଧାରକୁ ଚାଲିଯାଇଛି ଏମାନଙ୍କ ଭାଗ୍ୟ। ଆମେ କହୁଛୁ ଖୋର୍ଦ୍ଧା ବାଣପୁର ବ୍ଲକ ଗୋରଡ଼ାଝଡ଼ି ଗାଁର ବାଉଁଶ କାରିଗରଙ୍କ କଥା। ବେପାର ନ ହେବାରୁ ଦୀର୍ଘ ବର୍ଷ ହେବ ଗୁଜରାଣ ମେଣ୍ଟାଇବା କଷ୍ଟ ହୋଇପଡ଼ିଛି। ଦୁଇଓଳି ଖାଦ୍ୟ ଯୋଗାଡ଼ କରିବା ମଧ୍ୟ ସମ୍ଭବ ହେଉନାହିଁ। ପ୍ଲାଷ୍ଟିକ୍ ଯୁଗରେ ବାଉଁଶ ପ୍ରସ୍ତୁତ ସାମଗ୍ରୀର ଆଦର କମିବାରୁ ଏବେ ବେପାର ମାନ୍ଦା ହୋଇପଡ଼ିଛି। ତେଣୁ ଅବହେଳିତ ଅବସ୍ଥାରେ ଦିନ କାଟୁଛନ୍ତି ଗୋରଡ଼ାଝଡ଼ି ଗାଁର 20ରୁ ଅଧିକ ବାଉଁଶ କାରିଗର ପରିବାର। ଏଇ ପାତିଆ ବାଉଁଶ ତ ଆଣିଲେ କରୁଛୁ, ବାଉଁଶ ତ ମିଳୁନି, ଆଉ ଯେଉଁଠିକି ଗଲେ 100-200 ନାଖା କହୁଛନ୍ତି ବାଉଁଶ। ଖଣ୍ଡେ ବାଉଁଶ ଆଣୁଛୁ 200 ଟଙ୍କା ଦେଇକିରି, ଚିଡ଼େଇଟେ, ଚାଙ୍ଗୁଟେ, ବାଉଁଶିଆଟେ, କୁଲାଟେ ଏଇଟା ବୁଣୁଛୁ, ପିଲାମାନଙ୍କୁ ଖାଇବାକୁ ପାଉନି କି ଆମକୁ ହେଲେ ସେ ପାଉନି। ସେସବୁ ବୁଣିଲା ପରେ ତାକୁ ନେଇକି ସବୁ ଯାଉଛୁ ବିଭିନ୍ନ ଜାଗାକୁ, ଗାଁ ଗଣ୍ଡାକୁ ନେଇକି ଯାଉଛୁ, କେଉଁଠି 50, କେଉଁଠି 60, କେଉଁଠି 40, ଏମିତି ବିକିକି ଆଣିକି ଖାଉଛୁ। ସେଥିରେ ତ ବଞ୍ଚିପାରିବ ନାହିଁ, ଆଉ କ'ଣ କରିବୁ? ଗରିବ ଲୋକ ତ ଆଉ କ'ଣ କହି, ତା କଲେ ଖାଉଛୁ, ନହେଲେ ନାହିଁ ଆଉ କ'ଣ ଖାଇବୁ? ଘର ଦ୍ୱାର ଆଜ୍ଞା ଆମର ନାହିଁ, ପିଲାମାନେ କେମିତି ପିଲାମାନେ ତ ପାଠ ପଢ଼ି ପାରୁନାହାନ୍ତି, ଗରିବ ଲୋକ କେଉଁଠୁ କ'ଣ ଆଣିବୁ ଯେ ପାଠ ପିଲାମାନଙ୍କୁ ପାଠ ପଢ଼ିବୁ? ସରକାରଙ୍କର ବହୁତ ଯୋଜନା, ସରକାରଙ୍କର ଯୋଜନା ଥିଲେ ସରକାର ଆମକୁ ଆଜ୍ଞା ଦେଉଛନ୍ତି, କ'ଣ ହେଲେ? ଆଉ ଏଠି ଯେ ସରପଞ୍ଚ ଅଛନ୍ତି, ସରପଞ୍ଚ ଥିଲେ ଆଜ୍ଞା ଆମ କଥା ବୁଝୁନାହାନ୍ତି। ପୂର୍ବରୁ ବାଉଁଶରୁ ପ୍ରସ୍ତୁତ କୁଲା, ଝୁଡ଼ି, ଭୋଗେଇ, ବିଞ୍ଚଣା ଆଦିର ଅନେକ ଚାହିଦା ଥିବାବେଳେ ଏବେ ଏସବୁ ଅଲୋଡ଼ା ହୋଇପଡ଼ିଛି। ପ୍ଲାଷ୍ଟିକ୍ ଯୁଗରେ ବାଉଁଶରୁ ପ୍ରସ୍ତୁତ ସାମଗ୍ରୀକୁ ଆଉ କେହି ଆଦରୁ ନାହାନ୍ତି। ଏଭଳି ସ୍ଥିତିରେ ବାଉଁଶରୁ ପ୍ରସ୍ତୁତ ସାମଗ୍ରୀର ପ୍ରଚାର ପ୍ରସାର ହେଲେ ପରିବେଶ ସହ କାରିଗରଙ୍କ ଭାଗ୍ୟ ବଦଳିପାରନ୍ତା ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। ଆକ୍ଚୁଆଲି ଆମ ଅଞ୍ଚଳର ନାଚଣୀ ନିକଟସ୍ଥ ଗୋଡ଼ାରେ ଏଭଳି ଗୋଟେ ଗ୍ରାମ ଯେଉଁଠି ଡୋମ ସମ୍ପ୍ରଦାୟର ଲୋକମାନେ ଜନବସତି କରନ୍ତି, କିନ୍ତୁ ଏଠାରେ ସବୁଠୁ ବଡ଼ ଦେଖିବାର କଥା ହେଲା କି ଏମାନେ ସମସ୍ତଙ୍କ ପରିବାରର ମୁରବୀମାନେ ଏଠି ଦାଦନ ଉପରେ ନିର୍ଭର କରନ୍ତି। ବାହାରକୁ ଯାଇ ଦାଦନ ଖଟିଲେ ଏମାନଙ୍କ ପରିବାର ଚଳେ, ନାହିଁ ତ ଆଉ ଯେଉଁମାନେ ଗାଁରେ ରହିଲେ ଏ କୁଲା ବାଉଁଶିଆ ଏଇଭଳି କିଛି କାମ କରି ନିଜର ପେଟ ଭରଣ ପୋଷଣ କରନ୍ତି। ଆଉ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ଯେଉଁମାନଙ୍କର ପାଖରେ ଘର ଖଣ୍ଡେ ନାହିଁ, ନିଜର ପଟା ଖଣ୍ଡେ ନାହିଁ, ସେମାନଙ୍କର ପିଲା ମଧ୍ୟ ଉଚ୍ଚ ଶିକ୍ଷାରୁ ବଞ୍ଚିତ ରହୁଛନ୍ତି। କିନ୍ତୁ କଥା ହେଲା ସରକାର ଏମାନଙ୍କ ଉପରେ ଦୂରଦୃଷ୍ଟି ଦିଅନ୍ତୁ, ଏମାନଙ୍କର ପରିବାର ପୋଷଣ ହେଉ ବା ପିଲାମାନଙ୍କୁ ଉଚ୍ଚ ଶିକ୍ଷା କରିବା ନିମନ୍ତେ ଯେଭଳି ପଦକ୍ଷେପ, ଏ ଅଞ୍ଚଳର ଜନପ୍ରତିନିଧି ହୁଅନ୍ତୁ ବା ସରକାରୀ ଅଫିସର ହୁଅନ୍ତୁ, ଏମାନଙ୍କ ଉପରେ ନଜର ରଖନ୍ତୁ, ଏମାନେ କେମିତି ନିଜର ପରିବାରର ଗୁଜରାଣ ମେଣ୍ଟାଇ ପାରିବେ। ଲୋକେ ଯଦି ପ୍ଲାଷ୍ଟିକ୍ ସାମଗ୍ରୀ ଛାଡ଼ି ବାଉଁଶରୁ ପ୍ରସ୍ତୁତ ସାମଗ୍ରୀକୁ ଆପଣେଇବେ ତେବେ ପ୍ରକୃତି ଓ ପରିବେଶ ସ୍ୱଚ୍ଛ ରହିବା ସହ ଏହି କାରିଗରଙ୍କୁ ମଧ୍ୟ ଜୀବିକା ମିଳିପାରିବ। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।